ବିଶ୍ୱାସର ଫଳ। ଅନେକ ଦିନର କଥା। ଥରେ ଗୋଟେ ଜଙ୍ଗଲରେ ଟୁନି ଚଢ଼େଇ ଓ ତାର ଦୁଇଟି ଛୁଆ ଏବଂ ଗୋଟେ କାଉ ସାଙ୍ଗ ହୋଇ ଗୋଟେ ଗଛରେ ବାସ କରୁଥିଲେ। ଟୁନି ବହୁତ ଦୟାଳୁ ଏବଂ ସ୍ନେହୀ ସ୍ୱଭାବର ଥିଲା। କାଉ ମଧ୍ୟ ବହୁତ ସରଳ ଏବଂ ବହୁତ ବିଶ୍ୱାସୀ ଥିଲା। ସେମାନେ ପ୍ରତ୍ୟେକ ଦିନ ସକାଳେ ଖାଦ୍ୟ ଅନ୍ୱେଷଣରେ ଯାଉଥିଲେ, ପୁଣି ସନ୍ଧ୍ୟାରେ ବସାକୁ ଫେରି ଆସୁଥିଲେ। ଗୋଟିଏ ଦିନକର କଥା। ଟୁନି ଓ କାଉ ନିଜ ନିଜ ବସା ଉପରେ ବସି କଥା ହେଉଥାନ୍ତି। ପ୍ରଥମେ କାଉ କହିଲା, "ଜାଣିଲ ସାଙ୍ଗ, ତମକୁ ଗୋଟେ କଥା କହିବାର ଥିଲା।" "ହଁ ହଁ ସାଙ୍ଗ, କହୁନ। କେଉଁ କଥା କହିବାର ଅଛି କୁହ।" "ଜାଣିଲ ସାଙ୍ଗ, ମୁଁ ଜଣକୁ ପସନ୍ଦ କରୁଛି ଆଉ ତାକୁ ବାହା ହେବାକୁ ମଧ୍ୟ ଚାହୁଁଛି।" "ଆରେ ବା, ଏହା ତ ବହୁତ ଖୁସିର କଥା। ତମେ ବାହା ହେଲେ ମୁଁ ନାଚିବି ଓ ବହୁତ ଖୁସି ମଧ୍ୟ ହେବି।" କାଉ ଓ ଟୁନି କଥା ହେଉଥିବା ବେଳେ ଏମାନଙ୍କ ଠାରୁ କିଛି ଦୂରରେ ଥିବା ଆଉ ଗୋଟିଏ ଗଛ ଉପରେ ଚିଲଟିଏ ବସି ଏମାନଙ୍କୁ ଦେଖୁଥାଏ ଓ ଟୁନିର ଦୁଇ ଛୁଆ ଉପରେ ତାର ଲୋଭ ଆସିଯାଇଥାଏ। ଟୁନିର ଛୁଆମାନଙ୍କୁ ଦେଖି ଚିଲ ମନେ ମନେ ଭାବେ, ଆହା, କି କହଳ ମାଂସ! କେତେ ଗୁଡ଼ିଏ ଦିନ ହେଲାଣି ଏ ପାଟିରେ କହଳ ମାଂସ ବାଜି ନାହିଁ। ମୁଁ ଯେମିତି ହେଲେ ବି ଏ ଚଢ଼େଇମାନଙ୍କୁ ଖାଇକି ରହିବି। ହେଲେ ସେମାନଙ୍କ ପାଖରେ ତ କାଉ ଓ ତା ମା ରହୁଛି, କେମିତି ଖାଇବି? ମୋତେ ହିଁ କୌଣସି ଉପାୟ ଚିନ୍ତା କରିବାକୁ ପଡ଼ିବ। ଚିଲ ମନେ ମନେ ଉପାୟ ପାଞ୍ଚି କାଉ ଓ ଟୁନି ପାଖକୁ ଗଲା ଓ କହିଲା, ଆରେ ଟୁନି ଭଉଣୀ, କାଉ ଭାଇ, ମୋର କିଏ ବି ସାଙ୍ଗ ନାହାନ୍ତି। ତମମାନେ ମୋତେ ତମ ସାଙ୍ଗରେ ମିଶିବାକୁ ଦିଅ ଓ ତୁମ ସହିତ ରହିବାକୁ ଦିଅ। କାଉ ଏହା ଶୁଣି କାଉର ମନରେ କିଛି ସନ୍ଦେହ ଜାତ ହେଲା ଆଉ ଚିଲକୁ ସେ କହିଲା, "ନା ନା ଚିଲ ଭାଇ, ଆମେ ଦୁଇ ଜଣ ଏବେ ଭଲରେ ଅଛୁ। ଆମକୁ କୌଣସି ବି ସାଙ୍ଗର ଦରକାର ନାହିଁ।" କିନ୍ତୁ ଟୁନିର ମନରେ ଦୟା ଆସି ଯାଇଥାଏ। କାଉର କଥା ଶୁଣି ଟୁନି କହିଲା, "ଆରେ କାଉ ଭାଇ, ତମେ ରୁହ ମ। ଚିଲ ଭାଇ କହୁଛନ୍ତି ତାଙ୍କର କେହି ବି ସାଙ୍ଗ ନାହାନ୍ତି ଆଉ ଏମିତିରେ ବି ତାଙ୍କର ରହିବା ପାଇଁ କୌଣସି ବି ଘର ନାହିଁ। ତେଣୁ ଆମେମାନେ ତାଙ୍କ ସହିତ ବନ୍ଧୁତାର ହାତ ବଢ଼ାଇବା ଆବଶ୍ୟକ।" ଟୁନିର ଏହି କଥା ଶୁଣି କାଉ କହିଲା, ହେଉ, ଠିକ ଅଛି। ତମେ ଯଦି କହୁଛ, ତାହେଲେ ଚିଲ ଆଜିଠୁ ଆମ ସାଙ୍ଗରେ ରୁହନ୍ତୁ। ତାପରେ ତିନି ଜଣ ଯାକ ମନ ଖୁସିରେ ଖାଇଲେ ଆଉ ସେ ଗଛ ଉପରେ ହିଁ ଶୋଇପଡ଼ିଲେ। ସେହି ଦିନଠାରୁ ଚିଲ ଏମାନଙ୍କ ସାଙ୍ଗରେ ରହିଲା। ସେବେଠାରୁ ସେମାନେ ପ୍ରତ୍ୟେକ ଦିନ ସକାଳେ ମିଶି ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି, ପୁଣି ସନ୍ଧ୍ୟାରେ ଫେରି ଆସନ୍ତି। ଏମିତି କିଛି ଦିନ ଚାଲିଗଲା। ଥରେ ଗୋଟିଏ ଦିନ ଚିଲ ଦେହ ଖରାପ ହେବାର ବାହାନା କରି କହିଲା, ଆରେ କାଉ ଭାଇ, ଟୁନି ଭଉଣୀ, ଆଜି ମୋ ଦେହ କିଛି ହେଲେ ଭଲ ଲାଗୁନି। ମୁଁ ଆଜି ତମ ସହିତ ଖାଦ୍ୟ ଅନ୍ୱେଷଣରେ ଯାଇପାରିବି ନାହିଁ। ମୁଁ ପିଲାମାନଙ୍କ ସହିତ ଆଜି ରହିଯିବି। "ହେଉ ତାହେଲେ, ଠିକ ଅଛି ଚିଲ ଭାଇ, ଆମେ ଯାଉଛୁ, ପିଲାମାନଙ୍କର ଧ୍ୟାନ ରଖିବ।" ଏତିକି କହି ଦୁହେଁ ସେଠାରୁ ଚାଲିଗଲେ। ସେମାନେ ସେଠାରୁ ଗଲା ପରେ ଚିଲର ମନରେ ଲୋଭ ଆସିଯାଇଥାଏ। ସେ ମନେ ମନେ ଭାବେ, ଆହା, କି କହଳ ମାଂସ ମୋତେ ଆଜି ଖାଇବାକୁ ମିଳିବ! ଏହା ହିଁ ଠିକ୍ ସୁଯୋଗ। ମୁଁ ଯାଉଛି, ଏମାନଙ୍କୁ ଶୀଘ୍ର ଖାଇନିଏ, ନଚେତ୍ ଏମାନଙ୍କର ମା ଆଉ କାଉ ଭାଇ ଆସିଯିବ। ଏତିକି ପରେ ଚିଲ ଚିଲ ଟୁନି ଛୁଆମାନଙ୍କୁ ମାରି ଖାଇଦିଏ ଓ ସେଠାରୁ ଶୀଘ୍ର ଚାଲିଯାଏ। ସନ୍ଧ୍ୟା ବେଳକୁ କାଉ ଓ ଟୁନି ଦୁହେଁ ଯେତେବେଳେ ଆସି ଦେଖନ୍ତି ତ ଛୁଆମାନେ ନାହାନ୍ତି। ଛୁଆମାନଙ୍କୁ ନ ପାଇ ସେମାନେ ବହୁତ ବ୍ୟସ୍ତ ହୋଇପଡ଼ନ୍ତି ଆଉ ଆଖପାଖରେ ବହୁତ ଖୋଜାଖୋଜି କରନ୍ତି। ଶେଷରେ ଚିଲ ସେଠାରେ ନଥିବାର ଦେଖି ସେମାନେ ବୁଝିଯାଆନ୍ତି ଯେ ଛୁଆମାନଙ୍କୁ ଚିଲ ଖାଇ ସେଠାରୁ ଚାଲି ଯାଇଛି। ଏହା ଜାଣିଲା ପରେ ସେମାନେ ବହୁତ କାନ୍ଦିଲେ ଓ ଦୁଃଖ ଅନୁତାପ ମଧ୍ୟ କଲେ। ତେଣୁ ଆମେ ଏଥିରୁ ଶିକ୍ଷା ପାଇଲେ ଯେ କୌଣସି ବି ଅଜଣା ବ୍ୟକ୍ତିକୁ ହଠାତ୍ ବିଶ୍ୱାସ କରିବା ଠିକ୍ ନୁହଁ।